ଏଇଠି ଆସୁ ବସୁନୁ, ଚଳ ପଥରଟା ଉପରେ ବସିଛୁ, ଏଇଠି ଆସ ଏଇଠି ଆସ ଏଇଠି ଆସି ବସ। ଶୁଣ ଏଇଟା ଆସେ, ସେ 20,000 ଟେଣ୍ଟ ଭରା ଅଛି, ସେଇ ଟେଣ୍ଟ ଭରା ତା ଭିତରେ ବସିବା, କଥା ହେବା। ସେ ଟ୍ୟାପ୍ରେ ଗାଧେଇବୁ, ସେ ଟେଣ୍ଟ ମାରିକି ବସିବୁ। ଆଉ ବୁଝିଲୁ ଏଇଟା ହେଉଛି ଟେଣ୍ଟ ମରା ହେଇଛି, ସେ ପଡ଼ିଆଟା ସେ ପଡ଼ିଆରେ ବସ ନା, ପିଜୁଳି ଗଛ ପତ୍ରରେ ବସିବୁ ନା କ'ଣ, ସେ ପିଜୁଳି ଗଛ ପତ୍ରରେ ବସି ହେବନି, ଏଇ ଯେଉଁ ଟିଣଟା ନାହିଁ ସେ ଟିଣ ଉପରେ ବସିକି ଯାହା କଥାରେ ଦେବା ସେଇଟା ଠିକ ହେବ। କାନ୍ଥ ଫାନ୍ଥ ହେଇଛି କିଏ ଏଠିକି ଆସୁଛି, ଆଉ ସେଇଠି ବସିକି କଥାବାର୍ତ୍ତା ହେବା ଆଉ। ସେ ଟିଣଟା କଥା କହୁଛୁ? ହଁ ସାର୍, ସେଇଟା ଟିଣଟା ଠିକ ହେବ, ସେଇଟା ତ ବଢ଼ିଆ ଆଉ। ସେଇଠି ଯାହା ରୋଷେଇ କରିବୁ, ସେଇଠି ଯାହା ରୋଷେଇ କରିବୁ ଦୁଇ ଜଣ ଯାକ, କ'ଣ କହୁଛୁ ଯିବା ନା ଢାବଲଗିରି ଯିବୁ? ଢାବଲ